ପିଲାମାନେ ମୁଁ ଯେଉଁଟା ପଠେଇଛି ମୋ ଗ୍ରୁପରେ ଜୀବ ନିର୍ଜୀବ ତାର ଏଇଟା ଫାଷ୍ଟ ଯେଉଁଟା ଅଛି ଏ ବ୍ଲୁ କଲର୍ଟା ୟାକୁ ହିଁ ଟଚ୍ କରିବ ହେଲା, ୟାକୁ ଟଚ୍ କରିବ। ଟଚ୍ କଲେ ଏମିତି ଆସିବ ଗୋଟେ ଜୀବ ନିର୍ଜୀବ, ତା ମଝିରେ ଗୋଟେ ତ୍ରିଭୁଜ ଅଛି, ତାକୁ ଟଚ୍ କରିଦେବ। ତାପରେ ତମେ ମୋବାଇଲ ସ୍କ୍ରିନଟାକୁ ଟିକେ ଏମିତି ରୋଟେସନ୍ ରଖିକି ସ୍କ୍ରିନ୍ ରୋଟେସନ୍ କରିକି ବୁଲେଇକି ଏମିତି ଦେଖିବ। ଦେଖିଲା ପରେ ଫାଷ୍ଟ ଯେତେବେଳେ ଅଛି କ'ଣ ଜୀବ, ଜୀବ କାହାକୁ କୁହନ୍ତି? ଯାହାର ଜୀବନ ଅଛି। କେତେଟା ଉଦାହରଣଟି ଦିଆଯାଇଛି, ଗାଈ, କୁକୁର, ଗଛ, ଦେଖ କୁକୁଡ଼ା, ଛୋଟ ପିଲାଟେ, ଆହୁରି ବି ଅନେକ ଉଦାହରଣ ତମେ ନିଜ ମନରୁ ଦେଇପାରିବ। ତାପରେ ଏମିତି ରାଇଟ୍ ସାଇଡ଼୍ କ୍ଲିକ୍ କରିବ, ଯେଉଁ ରାଇଟ୍ ଆରୋ ଅଛି କ୍ଲିକ୍ କଲେ ଦେଖିବ ନିର୍ଜୀବ। ନିର୍ଜୀବ କାହାକୁ କୁହନ୍ତି? ନା ଯାହାର ଜୀବନ ନାହିଁ। ଏଠି କେତେକ ଉଦାହରଣ ଦିଆଯାଇଛି, ପଥର, ବହି, ଚେୟାର, ଆଉ ଛତା, ବସ୍, ଏସବୁ ଉଦାହରଣ ଦିଆଯାଇଛି। ତାପରେ ପେଜ୍କୁ ଯିବା କେମିତି? ସେମିତି ରାଇଟ୍ ଆରୋ କ୍ଲିକ୍ କଲେ ପାଇବ କ'ଣ? ଜୀବମାନେ କେତେକ ବିଶେଷ ଗୁଣରେ ନିର୍ଜୀବ ଠାରୁ ଅଲଗା। ପ୍ରଥମ ଗୁଣଟି କ'ଣ? ନା ଚଳନ। ଜୀବମାନେ ଖାଦ୍ୟ, ଜଳ ଓ ବାୟୁ ପାଇଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ଏକୁ କୁହାଯାଏ ଚଳନ। ଦେଖିପାରୁଛ ଉଦାହରଣ କେମିତି ଦିଆଯାଇଛି? ଗଛ ତାର ଚେର ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ ଜଳ ସଂଗ୍ରହ କରିବା ପାଇଁକି। ତାପରେ ଏଠି ଦେଖ ଛେଳି, ଗାଈ ସବୁ ଚରୁଛନ୍ତି କାହିଁକି? ନା ଖାଦ୍ୟ ପାଇଁକି। ସେଇ ଖାଦ୍ୟ ପାଇଁକି ସେମାନେ ଚଳନ କରୁଛନ୍ତି। ଯେଉଁଠି ଘାସ ଅଛି, ତା ଖାଇବା ଜିନିଷ ଅଛି, ସେଠିକି ଯାଉଛନ୍ତି ଖାଇବା ପାଇଁକି। ତାପରେ ଏଠି ଗୋଟେ ଛୋଟ ପିଲାଟିଏ କ'ଣ କରୁଛି? ଖେଳୁଛି। ଚଢ଼େଇଟି ଉଡ଼ୁଛି, ଉଡ଼ି ଉଡ଼ି ଯାଉଛି ତାର ଯେଉଁଠି ଖାଦ୍ୟ ସନ୍ଧାନରେ। କୁକୁରଟିଏ, ସିଏ ବି ବାହାରେ ଚଳପ୍ରଚଳ କରୁଛି। ଆଉ ବାଘ ସେମିତି ପ୍ରତ୍ୟେକ ଜୀବ ଚଳନ କରିଥାନ୍ତି। ତାପରେ ପେଜ୍କୁ ଯିବା। ତାପରେ କ'ଣ ଅଛି? ଏଇ ରାଇଟ୍ ଆରୋକୁ ସବୁବେଳେ କ୍ଲିକ୍ କରି କରି ଯାଉଥିବ। ଏଇ ରାଇଟ୍ ଆରୋକୁ କ୍ଲିକ୍ କଲେ ତୁମେ ନେକ୍ସଟ ପେଜ୍କୁ ଯାଇପାରିବ ସବୁବେଳେ, ହେଲା। ତାପରେ ଆସିଲା କ'ଣ? ବୃଦ୍ଧି। ନା, ପ୍ରଥମେ ଗଲା ଚଳନ, ଦ୍ୱିତୀୟରେ ଆସିଲା ଜୀବ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଏ। ଯାହାର ଜୀବନ ଅଛି ସେ ବଞ୍ଚିବା ପାଇଁକି ଖାଦ୍ୟ ଆବଶ୍ୟକ କରିବ ନା? ତାର ଏଇଟା ହେଲା ଦ୍ୱିତୀୟ ଗୁଣ ଜୀବର। ପ୍ରଥମ ଗୁଣ ହେଲା ଚଳନ, ଚଳନ କରିପାରେ। ତାପରେ ହେଲା ଦ୍ୱିତୀୟଟି ହେଲା ବଞ୍ଚିବା ପାଇଁକି ଖାଦ୍ୟ ଖାଏ, ହେଲା। ଯିଏ ଖାଦ୍ୟ ଖାଉଛି ବଞ୍ଚିବା ପାଇଁକି ସେ ହେଲା ଜୀବ, ଆମେ କହିପାରିବା। ତାପରେ ପୁଣି ରାଇଟ୍ ଆରୋ କ୍ଲିକ୍ କରିବ। ତାପରେ ଆସିବ ବୃଦ୍ଧି। ସମସ୍ତ ଜୀବର ଶାରୀରିକ ବୃଦ୍ଧି ହୋଇଥାଏ। ଯାହାର ଜୀବନ ଅଛି ତାର ବୃଦ୍ଧି ନିଶ୍ଚିତ ହେବ। ସେ ଛୋଟରୁ ବଡ଼ ହେବ। ହେବ ନା ନାହିଁ? ଗୋଟେ ଛୋଟ ପେନସିଲ୍ଟେ ଆଣି ଘରେ ରଖିବ, କିଛି ଦିନ ପରେ ଗଲାବେଳକୁ ସେ କ'ଣ ବଡ଼ ହେଇଯାଇଥିବ କି? ହେଉନାହିଁ। ତାହେଲେ ସେଇଟା କ'ଣ ଜୀବ କହିବା ଆମେ? ନା। କିନ୍ତୁ ଜୀବ ଯିଏ ନିଶ୍ଚିତ ଛୋଟରୁ ବଡ଼ ହେବ। ଛୋଟ ଗଛଟିଏ ଆମେ ଲଗେଇଲେ ବାଡ଼ି ପଟେ, ସେ ଧୀରେ ଧୀରେ କିଛି ମାସ ଗଲାବେଳକୁ ସେ ବଡ଼ ହେଇଯାଉଛି ନା ନାହିଁ? ତାହେଲେ ଏଥିରୁ କ'ଣ ଜାଣିଲେ ଆମେ? ତାର ଜୀବନ ଅଛି। ଛୋଟ ପିଲାଟିଏ ଜନ୍ମ ହେଉଛି, 2 ମାସ ପରେ ଦେଖିଲା ବେଳକୁ ସେ କ'ଣ ସେଠି ବଡ଼ ଅଛି?
ପୁଣି ବର୍ଷେ ପରେ 2 ବର୍ଷ ପରେ 5 ବର୍ଷ ପରେ ସେ ଧୀରେ ଧୀରେ ତାର ବୃଦ୍ଧି ହେଉଛି ନା ନାହିଁ। ଚିତ୍ର ଦେଖ ସେମିତି ହେଇଛି। ତାପରେ ପୁଣି ରାଇଟ୍ ଆରୋ କ୍ଲିକ୍ କରିବା। ଚତୁର୍ଥରେ କ'ଣ ଶ୍ୱାସକ୍ରିୟା। ପ୍ରତ୍ୟେକ ଜୀବ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରନ୍ତି, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଆମେ ଭିତରକୁ ଯେଉଁଟା ନେଉଛୁ ସେଇଟା କ'ଣ ପ୍ରଶ୍ୱାସ। ପ୍ରଶ୍ୱାସରେ କେଉଁ ବାୟୁ ନେଉଛୁ ଅମ୍ଳଜାନ। ନିଶ୍ୱାସ ଯେଉଁଟା ଛାଡ଼ୁଛୁ ସେଇଟା ହେଲା ନିଶ୍ୱାସ। ସେଥିରେ କେଉଁ ବାୟୁ ଛାଡ଼ୁଛୁ ଅଙ୍ଗାରକାମ୍ଳ। ହେଲା, ତେଣୁ ସେମିତି ପ୍ରତ୍ୟେକ ଜୀବ ଶ୍ୱାସକ୍ରିୟା କରିଥାନ୍ତି। ବଞ୍ଚିବା ପାଇଁ ଶ୍ୱାସକ୍ରିୟା ନିହାତି ଆବଶ୍ୟକ। ତେଣୁ ଏଇଟା ଜୀବର ଗୋଟିଏ ଲକ୍ଷଣ ଶ୍ୱାସକ୍ରିୟାଟି। ତାପରେ ପୁଣି ରାଇଟ୍ ଆରୋ କ୍ଲିକ୍ କରିବା। ତାପରେ ଆସିଲା କ'ଣ ରେଚନ। ରେଚନ କ'ଣ ରେଚନ ପ୍ରକ୍ରିୟାରେ ଜୀବମାନେ ମଳ ମୂତ୍ର ଓ ଝାଳ ତ୍ୟାଗ କରନ୍ତି। ଜୀବ ଯେମିତି ଖାଦ୍ୟ ଖାଇବ ସେମିତି ତାର ବର୍ଜ୍ୟବସ୍ତୁ ନିଷ୍କାସନ କରିବେ ନା ନାହିଁ। ସେଇ ପ୍ରକ୍ରିୟାଟା କୁହନ୍ତି ରେଚନ। ଜୀବଜନ୍ତୁ ମଣିଷ ଗଛଲତା ସମସ୍ତେ ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି। ଦେଖ ଏଠି ଗୋଟେ ଉଦାହରଣ ଦିଆଯାଇଛି। ଗଛଲତା କେମିତି ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି ନା ଗଛର ଯେଉଁ ଅଠା ଦେଖିଥିବ କେତେକ ଗଛର ଅଠା ବାହାରେ। ଏଠି ଅଠା ଝୁଣା ଲାଖ ଏସବୁ କ'ଣ କହିଲ ଝୁଣା ଲାଖ ଅଠା ଏସବୁ କ'ଣ ଇଏ ସବୁ ଗଛର ଆବର୍ଜନା। ଜାଣିଥିଲ ଏଇଟା ତମେ? ଏଇଟା ମନେ ରଖ ହେଲା। ସଜନା ଗଛ ଦେଖିଥିବ ଅଠା ବାହାରିକିରି ଲାଗିଥିବ ଗଛରେ, ସେଇଟା କ'ଣ ସେଇଟା ହେଉଛି ଆବର୍ଜନା। ଆବର୍ଜନାଟା ଗଛର ବା ଉଦ୍ଭିଦର ଆବର୍ଜନା ତାର ଯେକୌଣସି ଅଂଶରୁ ସେଇଟା ବାହାରି ଯାଇଥାଏ ଅଠା ଆକାରରେ। ତାର ସେମିତି କିଛି ସ୍ପେସିଫାଇଡ଼ ଅଙ୍ଗ କିଛି ନଥାଏ କି ଏଇପଟେ ହିଁ ତାର ଆବର୍ଜନା ନିଷ୍କାସନ ହେବ, ସେମିତି କିଛି ନଥାଏ। ତାର ଶରୀରର ଯେକୌଣସି ଜାଗାରୁ ସେ ତାର ଆବର୍ଜନାକୁ ଏମିତି ଅଠା ଆକାରରେ ନିଷ୍କାସିତ କରିଥାଏ ହେଲା। ତାପରେ ପୁଣି ରାଇଟ୍ ଆରୋ କ୍ଲିକ୍ କରିବା। ତାପରେ ଆସିଲା 6 ନମ୍ବର। 6 ନମ୍ବର କ'ଣ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା। ଉଦ୍ଦୀପନା ଜୀବମାନେ ପାରିପାର୍ଶ୍ୱିକ ପରିବର୍ତ୍ତନରେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେଉଁମାନେ ପାରିପାର୍ଶ୍ୱିକ ପରିବର୍ତ୍ତନରେ କ'ଣ କୁହନ୍ତି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯଦି ପାରିପାର୍ଶ୍ୱିକ ଅବସ୍ଥାରେ କିଛି ପରିବର୍ତ୍ତନ ହେଲା ବା ପରିବେଶରେ କିଛି ପରିବର୍ତ୍ତନ ହେଲା ତାହେଲେ ପରିବର୍ତ୍ତନଟା ଜୀବ ଉପରେ ନିହାତି ଭାବରେ ପ୍ରଭାବ ପକାଇଥାଏ। ଯେମିତିକି ଲାଜକୁଳୀଲତା। ଲାଜକୁଳୀଲତା ପାଖକୁ ତମେ ହାତ ନେବା କ୍ଷଣି ସେ କ'ଣ ହେବ ମୁଦି ହେଇଯିବ, ବନ୍ଦ ହେଇଯିବ। ଇଏ ହେଲା ଉଦ୍ଭିଦର ଗୋଟେ ଉଦାହରଣ। ସେମିତି ଜୀବର ଗୋଟେ ଉଦାହରଣ ଦେଲ। ଆଉ ଗୋଟେ ସେମିତି ପ୍ରତିକ୍ରିୟା ପ୍ରକାଶ କରୁଥିବ। କିଏ କହିଲ ତେଲୁଣି ପୋକ। ତେଲୁଣି ପୋକ ଯେତେବେଳେ ତମେ ଦେଖିବ କି ଘରେ ଗୋଟେ ତେଲୁଣି ପୋକ ପଶିଯାଇଛି ତାକୁ ଟିକେ ସେଥିରେ ବାଡ଼ି ଲଗେଇଥିବ କି ନାହିଁ, ତାକୁ ଟିକେ ଟଚ୍ କରିଥିବ କି ନାହିଁ, ସେ କ'ଣ ହେବ ନା ଗୋଲ ହେଇଯିବ, ପୁରା ଟଙ୍କା ଭଳିଆ ଗୋଲ ହେଇଯିବ। ହେଲେ ତାପରେ କିଛି ସମୟ ସେ ମନୁ ଖୋଲିକି ଯିବ, କିନ୍ତୁ ତାକୁ ସ୍ପର୍ଶ କରିବ ମାନେ ସେ ଗୋଲ ହେଇଯିବ ନିଜକୁ ପ୍ରୋଟେକ୍ଟ କରିବା ପାଇଁକି, ରକ୍ଷା କରିବା ପାଇଁକି। ଆହୁରି ସେମିତି କେତେକ ଉଦାହରଣ ତ ମନ ଦେଇପାରିବ ହେଲା। ତୁମ ବହିରେ ବି କିଛି ଉଦାହରଣ ରହିଛି, ଦେଖିବ। ତାପରେ ଆସିଲା 7 ନମ୍ବର ବଂଶ ବୃଦ୍ଧି। ଏଇଟା ହେଉଛି ଜୀବର ଲକ୍ଷଣ। ଜୀବ ହିଁ ବଂଶ ବୃଦ୍ଧି କରେ। ନିଜେ ବଂଶ ବୃଦ୍ଧି କରିବ କି? ତମେ ଘରେ ଗୋଟେ ଚେୟାର ଆଣିକି ରଖିଲ, ଆଉ ଗୋଟେ ଚେୟାର ଦରକାର ହେଲା, କିଛି ଦିନ ପରେ ସେ ଚେୟାରରୁ ଆଉ ଗୋଟେ ନୂଆ ଚେୟାର ସୃଷ୍ଟି ହେଇପାରିବ କି? ହେଇପାରିବ ନା। ଯେତିକ ବସ୍ତୁ ରହିଲା ଘରେ ସେଥିରୁ ନୂଆ ଆମେ ଚାହିଁବା ଗୋଟିଏ ମୁଁ ନେଇ ଆସିବି, ସେଥିରୁ ଆଉ ସବୁ ସୃଷ୍ଟି ହେଇଯିବ। ପ୍ରାୟ ଗୋଟେ କଲମ ଆଣିକି ରଖିଦେବି ବ୍ୟାଗ୍ରେ, କିଛି ଦିନ ଗଲା ବେଳକୁ 5ଟା କଲମ ହେଇଯାଇଥିବ ସେଥିରୁ ଏକାଥରେ। ସେମିତି ହୁଏ ନା, ସେଟା ଜୀବ ବଂଶ ବୃଦ୍ଧି କରେ। ଗୋଟିଏ ଜୀବରୁ ଆଉ ଗୋଟେ ସେଇଭଳିଆ ଆଉ ଗୋଟିଏ ନୂଆ ଜୀବ ସୃଷ୍ଟି ହୁଏ କିଛି ଦିନ ପରେ। ଯେମିତି କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଛୁଆଟିଏ ସୃଷ୍ଟି ହୁଏ, ଠିକ୍ ତାରି ଭଳି ପର ଅଛି, ଥଣ୍ଟ ଅଛି, ସେଇଭଳିଆ କୁକୁର ସେମିତି ତାରି ଭଳିଆ ଛୁଆ ସୃଷ୍ଟି କରେ। ସେ ଛୁଆ ବଡ଼ ହେଲେ ପୁଣି ମା ଭଳିଆ ହେଇଯାଆନ୍ତି ହେଲା। ଗଛଟିଏ ଲଗେଇଲେ ତାର ମଞ୍ଜି ପଡ଼ିଲେ ପୁଣି ସେଇଭଳିଆ ନୂଆ ଗଛଟିଏ ସୃଷ୍ଟି ହେଇଯାଉଛି। ଏହାକୁ କୁହନ୍ତି ବଂଶବୃଦ୍ଧି ହେଲା। ପ୍ରାଣୀମାନେ ଅଣ୍ଡା ଦିଅନ୍ତି କିମ୍ବା ଛୁଆ ଜନ୍ମ କରି ସେମାନେ କ'ଣ ନା ବଂଶବୃଦ୍ଧି କରନ୍ତି। ଉଦ୍ଭିଦମାନେ ସେମିତି କ'ଣ କରନ୍ତି, ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶକୁ ନିଜର
ବଂଶ ବିସ୍ତାର କରିପାରନ୍ତି। ମଞ୍ଜିଟିଏ ପୋତିଲେ ଗଛ ହେଉଛି, କେତେକ ଗଛର ମଞ୍ଜି ପୋତିଲେ ଗଛ ହେଉଛି, କେତେକ ଗଛ ଫୁଲ ଗଛ ଗୁଡ଼ାକ ପ୍ରାୟ ସବୁ ଡାଳ ପୋତିଲେ କେତେକ ଗଛ ହେଉଛି। ତାପରେ ପୁଣି ଯିବା ରାଇଟ୍ ଆରୋ, ବାସ୍ ସରିଲା। ସରିଲା ପରେ କ୍ଲୋଜ୍ କରିଦେବ, ସେଇଠୁ ଛକିଟା ମାରିଦେବ, ବାସ୍ ସରିଲା ତୁମର ଜୀବ ନିର୍ଜୀବ।